ओं नमो भगवते वासुदेवाय। श्रीमद्भागवत दशम स्कंध चतुर्दश अध्याय। सुत उवाच अगाध इत्यनाश शुणी परीक्ष मने मने गुणी कृष्णचरित अगोचर देखि चकित वेदवर संदेह वाक्य शुणी राये नमयी सुक मुनि पाए। राजा उवाच भोमुनि तुत पुण्यचेता हरिव ए मोहर चिंता संदेह फेड़िबा मोहर माया की कले चक्रधर सर्पर गर्भुदामोदर तारिले बाछुरी कुमर मातांको आगे गोप सुते कहिले बरसक अंते सर्प आंभंकु गिली थिला आजगो श्रीकृष्ण रखिला तुम्भर उदर शीतल कल्याण हेउ नंद बाळ हेमंत बोलिण कुमरे कहिले जे जाहार घरे आबर एक कथा संशय भोमुनि बर मोते कह अघा जीवन देहु छाड़ी गगन पथे थिला उड़ी से केन्हे बाहुड़ी अइला गोविंद शरीरे पशिला एबेनी कथा अगोचर विचारी कह मुनिवर ए बड़ संशय मो चित्ते भोमुनि न जाई परते बरसे थिले पोए काहि किबा मोहिले भावग्राही एक कथा मोते कौतुक काहि बंचिले बरसक मोर जीवन हेउ सुख तो बाणी शुणी जाऊ दुख क्षत्रिय वंशे मुहि जात धन्य मोहर तात मात हरिचरित सुधा जल तो मुखु गलुछि निर्मल से जले धोई मोर चित्त मरणे होई निश्चिंत। सुत उवाच शुणी परीक्षा वाणी करने मुनि बसिले जोग ध्याने आनंदे पुलकित होई गोविंद पादे चित्त देई बेनी लोचनु बहे नीर बोलंती शुण नृपवर। शुक उवाच हरि सेवक शिरोमणि शुण श्री भागवत वाणी साधुंक मध्य तुहि साधु तरिबु भव परमादु जेते कहिली भागवत तोष नहिला तोर चित्त तु पुण्य पुरुष विवेक हेले जिणिलु तिनि लोक साधु जनंकर ए गति जेसने बिट पिजुबती स्वामी सेवारे रही पुण बिटपे देई थाई मन संसारे थाई जे ए मंत निकटे पाई से अनंत एबे तु शुण स्थिर होई भार सेवके हा कही जहा तु पुछिलु नृपति बाळुत मानंकर गति अघार जीवन मोक्षण आग कहिबा ताहा शुण पछे कहिबा वन भोजा शुण तु सोमवंशी राजा अघार मुखे देव हरि कंठरे रहिले आवरी ताळु फाटिण प्राण गला श्रीकृष्ण मुख न देखिला मने विचार कला जीव संसार सुख पद्मनाभ एहांक श्रीचरण धरी भवु शंकर गले तरी मोहर आने किस कार्य एसे देवाधी देवराज एते विचारिले उठी गर्भे पशिला ताळु फाटी चाहिला श्रीकृष्णर मुख तेजिला भव भय दुख
प्राण पवन पंचभूत अखंड सुख ज्ञान तत्व श्रीहरि शरीरे मिशिला निर्वाण मुक्ति से लभिला अर्ध आकाशे सुरगण देखिले अघार मोक्षण ब्रह्मलोकरु ब्रह्मा आसी सनक आदि ब्रह्म ऋषि देखिण रिपु मोक्ष गति कृष्णंकु प्रशंसा करती बसीण हंस बाहन रे चतुर्वदने स्तुति करे पिता देखिले वृंदावन कालिंदी सकल पुलिन मने विचारे वेदपति देखिबे पुअंकर गति अंतर होइण रहिले सुण राजन एहा भले मरणु तरी गोपबाळे मिलिले जमुनार कूले निर्मल देखिबाली कूद श्रीकृष्ण होइले आनंद गोपाल पुअंकु अनाई बोलंती प्रभु भावग्राही देख सुसंच बाली कूद चाहन्ते लागई आनंद निर्मल जमुनार जल पवन बहई शीतल नाना कुसुमे जल स्थल सुबास बहे परिमल सुख कोकिल नाद भणी भ्रमरे मनोहर ध्वनि नव पल्लव तरुगण मयूर कंठ नाद शुण एठारे हुओ एक मेल बोलंती प्रभु आदि मूल बच्छा करंतु जलपान सकले करिबा स्नान देख कोमल घास तीरे बाछुरी चरंतु सधीरे अन्न भोजन बसी कर पंचपराण हेउ स्थिर बेल ही हेउछि उछुर क्षुधारे देह थरहर मरणु उबुरिल आजी पेट पुराई अन्न भुंजी तुम्भ मानंकु जे जोगाई हसी बोलंती भावग्राही कृष्णर बोल शुणी पोए हरस होइले थोकाए चाहिले कृष्णंकु आनंदे अन्न थोइले बाली कूदे बच्छांकु जल पियाइले कोमल घासे छाड़ी देले सारिले गोप पोए स्नान संतोषे कले जलपान तीरे उठिले धातिकारे अन्न फेइले जे जाहारे के वृक्ष पत्र तोली आनी विष्णु सुमरी सिंचे पानी पाषाण आणंती के जाई अन्न बाढ़ंती ताहा थोई वस्त्र पाड़ंती पीत नील के वृक्ष आणंती बकल जे जाहा मते अन्न थोई कृष्ण बोलंती ताहा चाही अन्न देखाओ सबु मोते व्यंजन आनी छके केते शुणी सानंद मने पोए मध्य बसिले देवराए हरि हरि बोला जे जाहा अन्न पुड़ा फेड़ी कहंती बेनी कर जोड़ी देख श्रीकृष्ण मोर भात व्यंजन आनीछि बहुत बगड़ा अन्न के आनिला बेल करड़ी लुण अला के बोले दधी अन्न मोर निर्मल देख दामोदर के बोले सरु भात मुही आनीछि खाइबार पाई के बोले तुच्छा अन्न मोर भुंजीबी पछे गोली नीर एमंते नेई देखाइले बेढ़ी गोविंदंकु बसिले श्रीकृष्ण भुंजीबार आसे बेणु खोसिले बाम पासे काखे जाकिले सिंगाबेत अन्न पुड़ाए बाम हस्त अंगुली संधीरे ओएला हृदय लंबई बनमाला पुअंकु बोले भावग्राही बस मंडलाकार होई तुम्भंकु परसिबी अर्ण निश्चिंते कर हो भोजन श्रीकृष्ण बोले ब्रज पोए बसी मंडलाकार होए सहस्रे केसर कमल जेन्हे
ବେଷ୍ଟିତ ପଦ୍ମଦଳ ଶୋଭା ପାଇଲା ବୃନ୍ଦାବନ ହରସେ କରନ୍ତି ଭୋଜନ। ହରି ହରି ବୋଲ। ସକଳ ପୁଅଙ୍କୁ ପରସି ମଧ୍ୟେ ବସିଲେ ବ୍ରହ୍ମରାଶି କୃଷ୍ଣର ଗୋଷ୍ଠୀ ପଦ୍ମ ପ୍ରାଏ ସ୍ୱର୍ଗେ ଦେଖନ୍ତି ଦେବତାଏ। ବିବିଧ ମତେ ପରିହାସ ଗୋପ କୁମରେ ହସ ହସ ଦିବ୍ୟ ବ୍ୟଞ୍ଜନ ମୁଖେ ଭରି ବୋଲନ୍ତି ଶୁଣ ନରହରି ଏ ସ୍ୱାଦ ଅଧିକ ମୋହର ଗ୍ରାସେ ଭୋଜନ ତୁମ୍ଭେ କର। ଶ୍ରୀକୃଷ୍ଣ ଅଧରେ ଦିଅନ୍ତି ଏକକୁ ଆରେକ କହନ୍ତି ଆନନ୍ଦ ଗୋପାଳଙ୍କ ମନ ହରସେ କରନ୍ତି ଭୋଜନ। ଯଜ୍ଞ ଭୋକତା ବାଳକେଳି ଦେଖନ୍ତି ସ୍ୱର୍ଗ ଲୋକେ ମିଳି ମଧ୍ୟେ ବସାଇ ପୀତବାସ ବାଳକେ ହୁଅନ୍ତି ହରସ। ଗୋବିନ୍ଦ କ୍ରୀଡ଼ାର ସରଙ୍ଗେ ଗୋପାଳ ବାଳକଙ୍କ ସଙ୍ଗେ ହରସେ ହୋଇ ମତ ଭୋଳ ଏକିଶ ମଦନ ଗୋପାଳ ଅର୍ଣ୍ଣଲୋଚିଏ ଘେନି କରେ ଦିଅନ୍ତି ପୁଅଙ୍କ ହସ୍ତରେ ପୋଏତା ଘେନି ଯାନ୍ତି ଦୂରେ ଭୁଞ୍ଜନ୍ତି ଲତା ଅଭ୍ୟନ୍ତରେ ହସି ବୋଲନ୍ତି ପୁଣି ଆସି ବୋଲନ୍ତି ଦେବ ବ୍ରହ୍ମରାଶି କେହୁ ବୋଲନ୍ତି ମୋତେ ଦିଅ ହରସ ନାଦ ଗହ ଗହ ପୁଣି ଦିଅନ୍ତି ନନ୍ଦବାଳ ଭୁଞ୍ଜନ୍ତି ନାଚନ୍ତି ଗୋପାଳ ହରି ଚହଳ ଘନ ଘନ ଭୁଞ୍ଜନ୍ତି ପ୍ରଭୁ ଭଗବାନ ଏମନ୍ତେ ଅବଶେଷେ ଭୋଜି ନୃତ୍ୟ କରନ୍ତି ମନ ମଜି ସ୍ୱର୍ଗେ ଦେଖନ୍ତି ଦେବବୃନ୍ଦ ଗୋପାଳ ପୁଅଙ୍କ ଆନନ୍ଦ। ହରି ହରି ବୋଲ। ବ୍ରହ୍ମା ଯେ ଦେଖୁଥିଲେ ଶୂନ୍ୟେ ଆସି ମିଳିଲେ ବୃନ୍ଦାବନେ ଦେଖିଣ ଗୋବିନ୍ଦର ଗତି ମନେ ଚିନ୍ତଇ ବେଦପତି ଅଳପ ଦିନେ ଭଗବାନ ଗୋକୁଳେ ପଡ଼ି ହେଲେ ଭ୍ରମ ଆତ୍ମାକୁ ନ ଚିହ୍ନଇ କିଛି ଗୋପାଳ ମେଳେ ଭୁଞ୍ଜୁଅଛି ଏହାର ଅବିବେକ ପଣ କେହ୍ନେ ବୋଲାଇ ନାରାୟଣ ଏକଥା ଜାଣି ବାକେ ମନ୍ତେ ସନ୍ଦେହ ଲାଗିଲା ତ ମୋତେ ଦେଖିଲି ଅସୁର ମୋକ୍ଷଣ ଏବେ ଭୁଞ୍ଜଇ ପୁଡ଼ା ଅନ୍ନ ପୁଅଙ୍କ ଉଚ୍ଚିଷ୍ଟ ବ୍ୟଞ୍ଜନ ଆପଣେ କରଇ ଭୋଜନ ଯେବେ ଅଟଇ ଚକ୍ରଧର ମୋର ମାୟାରୁ ହେଉ ପାର ଏହାକୁ ମାୟା ମୁଁ କରିବି ବଚ୍ଛା ବାଳକ ହରି ନେବି ଦେଖିବି ଏହାର ବିକଳ କେମନ୍ତେ ରଖିବ ଗୋକୁଳ ଏମନ୍ତ ବିଚାରଇ ବସି ଅନ୍ନ ଭୁଞ୍ଜନ୍ତି ବ୍ରହ୍ମରାଶି କୋମଳ ତୃଣ ଚରି ଚିରି ଗହନେ ପଶିଲେ ବାଛୁରୀ ମାୟାରେ ବ୍ରହ୍ମା ତାହା ହରି ରଖିଲେ କମଣ୍ଡଳେ ଭରି ଗୋପାଳେ ବଚ୍ଛା ନ ଦେଖିଲେ ଅନ୍ନ ଭୋଜନ ଉପେକ୍ଷିଲେ ଚକିତେ ଚଉଦିଗେ ଚାହିଁ ବୋଲନ୍ତି କୃଷ୍ଣଙ୍କୁ ଅନାଇ ବଚ୍ଛାଏ ଗଲେ କେଉଁ କତି ଶୁଣିମା ପ୍ରଭୁ ଦାସରଥି ନିକଟେ ବଚ୍ଛା ନଦୀ ସଇ ଯେଝାରେ ଆଣିବୁ ଅଡ଼ାଇ ଶୁଣି ବୋଲନ୍ତି କୃଷ୍ଣ ହସି ମୁହିଁ ଆଣିବି ବନେ ପଶି ସମସ୍ତେ ଏହି ଠାରେ ଥାଅ ଅନ୍ନ ବ୍ୟଞ୍ଜନ ସବୁ ଖାଅ
ଆମ୍ଭେ ଆସିବୁ ବଛା ଲୋଡ଼ି ବୋଲିଣ ଘେନିଲେ ଲଉଡ଼ି ସୁଖେ ଭୋଜନ ପାନ କର କହି ଚଳିଲେ ବେଣୁଧର ପଞ୍ଚଗରାସ ତୁଣ୍ଡେ ଭରି ଅନ୍ନ ପୁଡ଼ାଏ କରେ ଧରି ଗିରି କାନନ ନଦୀ ତୀରେ ଖୋଜନ୍ତି ଝାଳ ଜର ଜରେ କୃଷ୍ଣେ ନ ଦେଖି ବେଦପତି ମିଳିଲେ କୁମରଙ୍କ କତି ମାୟାର ବଳେ ଜ୍ଞାନ ହରି ପୁଅଙ୍କୁ କମଣ୍ଡଳେ ଭରି ତକ୍ଷଣେ ଘେନିଣ ଚଳିଲେ ପର୍ବତ କ୍ରୋଟରେ ରଖିଲେ ବୃନ୍ଦାବନକୁ ଅନାଇଲେ ନିଜ ଭୁବନେ ବିଜେ କଲେ ବଚ୍ଛାନ ପାଇ ବନମାଳି ପୁଣି ଭୋଜନ ସ୍ଥାନେ ମିଳି ଦେଖିଲେ ଗୋପ ପୋଏ ନାହିଁ ଚକିତେ ଚଉଦିଗେ ଚାହିଁ ବାଳକେ କେଣେ ଗଲେ ବୋଲି ଡାକନ୍ତି ଯେଝା ନାମ ଧରି ବଚ୍ଛା ବାଳକ ବନେ ଖୋଜି ଡାକନ୍ତି ଗତି ପଥ ହେଜି ବୋଲନ୍ତି କିସ ବିପରୀତ କେନେଲା ବଚ୍ଛା ଗୋପ ସୁତ ବେଳ ହୋଇଲା ଅବସାନ ଗୋରୁଏ ମିଳିଲେ ସଦନ ବଚ୍ଛା ନ ଦେଖି ଗାଈ ମାନେ ଧାଇଁ ଲୋଡ଼ନ୍ତି ନାନା ସ୍ଥାନେ ଗୋପାଳେ ରଖି ନ ପାରନ୍ତି ଗୋରୁଏ ବନଙ୍କୁ ଧାମନ୍ତି ଗୋରୁଙ୍କ ଦେଖିଣ ବିକଳ ଗୋପାଳେ ପାଡ଼ନ୍ତି ଚହଳ ସହି ନ ପାରିଲା କନନ୍ଦ ଡାକଇ ଗୋବିନ୍ଦ ଗୋବିନ୍ଦ ରାମ ଗୋବିନ୍ଦ ବନମାଳି ନନ୍ଦ ଡାକିଲା ନାମ ଧରି ଡାକଇ ବୃନ୍ଦାବନେ ପଶି ବଚ୍ଛା ନ ପାଇ ବ୍ରହ୍ମ ରାଶି ଧ୍ୟାନେ ନିରୋପି ଦେବେ ଚାହିଁ ଜାଣିଲେ ପ୍ରଭୁ ଭାବଗ୍ରାହୀ ବିଧାତା ମୋତେ ମାୟା କରି ବଚ୍ଛା ବାଳକ ନେଲା ହରି ମୋତେ ଦେଖାଇଲା ସ୍ୱଭାବ ଆଜ ଗଞ୍ଜିବି ତାର ଗର୍ବ ହରି ହରି ବୋଲ ଗୋପଜୁ ଯୁବତୀଙ୍କର ହିତେ ବ୍ରହ୍ମାଙ୍କୁ ଗଞ୍ଜିବା ନିମନ୍ତେ ଉଭୟ ରୂପ ଅଙ୍ଗୀକାର ଜଗତନାଥ ମାୟାଧର ନିଜ ସ୍ୱଭାବ ସୁମରିଲେ ଆମ୍ଭେଟି ଈଶ୍ୱର ଜାଣିଲେ ବ୍ରହ୍ମା ଶଙ୍କର ମୋର ଦାସ ସ୍ୱର୍ଗ ଭୁବନ ଚତୁର୍ଦଶ ଆମ୍ଭେ ତ ଅଟୁ ପ୍ରଜାପତି ସଂସାର ସଂହାରଣ ନୀତି ମୋହର ସଞ୍ଚିଲା ଏ ସର୍ବ କିମ୍ପା ମାଗିବି କଲା ଗର୍ବ ଦେବେ କରିବେ ଉପହାସ ମାଗନ୍ତେ ନାହିଁ ପୌରୁଷ କୋଟି ବ୍ରହ୍ମାଣ୍ଡ ଗର୍ଭୁଜାତ ବଚ୍ଛା ବାଳକ କେତେ ମାତ୍ର ମାୟାଭିଆଣ ଜଗନ୍ନାଥ ଗର୍ଭୁ ସକଳ କଲେ ଜାତ ଏମନ୍ତେ ପ୍ରଭୁ ନର ହରି ବଚ୍ଛା ବାଳକ ରୂପ ଧରି ଯେତେ ବାଛୁରୀ ଗୋପସୁତ କୃଷ୍ଣ ଦେହରୁ ହେଲେ ଜାତ ଯାହାର ଯେ ମନ୍ତ ସ୍ୱଭାବ ମାୟାଭିଆଣ ପଦ୍ମନାଭ ବିବିଧ ବନ୍ଧେ କାଛା ପିନ୍ଧି ଚୂଳେ ମୟୂର ପୁଚ୍ଛ ବାନ୍ଧି ଗୁଞ୍ଜରା ପାଟି ଫୁଲ ମାଳେ ରତ୍ନ କୁଣ୍ଡଳ ଗଣ୍ଡସ୍ଥଳେ କର ପୟର ଶିକା ଡାଳି କଣ୍ଠେ ମୁକୁତା ବିଦ ମାଳି ବେଣୁ କଠାଉ ସିଙ୍ଗାବେତ ଯାହାର ସ୍ୱରୂପ ଯେ ମନ୍ତ ଯାହାର ବଚନ ଯେ ମନ୍ତ ରୂପ ବୟସ ସେହି ମତ ଯେ ଯେତେ ଉଚ୍ଚ ସଞ୍ଚ ସ୍ଥୂଳ ଯାହାର ଯେ ମନ୍ତ କୁନ୍ତଳ ହରି ହରି ବୋଲ ଓଙ୍କାରୁ ଯେହ୍ନେ ବେଦକ୍ଷରୀ ସର୍ବସ୍ୱରୂପ
ନରହରି ରୂପୁ ଅନେକ ରୂପ କଲେ ବିଶ୍ୱ ପ୍ରପଞ୍ଚ ଦେଖାଇଲେ ବେଳ ହୋଇଲା ଅବସାନ ଗୋପେ ଚଳିଲେ ଭଗବାନ ଆପେ ବାଛୁରୀ ଆପେ ପୋଏ ଆତ୍ମାକୁ ଆପणे ଓଡ଼ାଏ ପ୍ରବେଶ ଗୋପ ପୁର ଲାଗେ ପୋଏ ନାଚନ୍ତି ନାନା ରଙ୍ଗେ ମୁରଲି ଶୁଣି ଗୋପ ନାରୀ ପାଛୋଟି ଗଲେ ଆଗ ସରି ପୁତ୍ରଙ୍କୁ ଦେଖି ସ୍ନେହ ଭରେ ହୃଦେ ଚାପିଲେ ତୋଳି କରେ ଯେଝା ବାଳକ ଧରି କୋଳେ ସ୍ନେହ କରନ୍ତି କୁତୁହଳେ ଆନନ୍ଦେ କେ ପାରିବ କହି ସ୍ତନ୍ୟ ପିଆନ୍ତି ଚୁମ୍ବ ଦେଇ ଯଶୋଦା ରୋହିଣୀ ମିଳିଲେ ରାମକୃଷ୍ଣଙ୍କୁ କୋଳ କଲେ ଆନନ୍ଦେ ପିଆବନ୍ତି ସ୍ତନ୍ୟ ଶ୍ରୀମୁଖେ ଦିଅନ୍ତି ଚୁମ୍ବନ ବୋଲନ୍ତି ଲୁଚି ଯିବି ତୋର ଆଜ ତ ବନସ୍ତେ ଉଛୁର କୃଷ୍ଣ ବୋଲନ୍ତି ଶୁଣ ମାଏ ଗଲୁ ଥୋକାଏ ଦୂର ଯାଏ ତେଣୁ ସେ ହୋଇଲା ଉଛୁର ଭାବେ ଭଣ୍ଡିଲେ ଚକ୍ରଧର ଗୋବତ୍ସା ଗଲେ ଯେଝା ଘରେ ଗୋପୀ ମିଳିଲେ ନିଜ ପୁରେ ପୁତ୍ରଙ୍କୁ ମାଜଣା କରାଇ ଦଧି ଲବଣୀ ଅନ୍ନ ଦେଇ ଯେଝାରେ କରା ଶୟନ ଆନନ୍ଦ ଗୋପୀଙ୍କର ମନ ରାତ୍ରେ ଅଇଲେ ବନୁ ଗାଈ ହମ୍ବାଳି ଛାଡ଼ି ନବବାଇ କୋଳେ ଆବରି ବତ୍ସାଲେହି ସ୍ତନ ପିଆନ୍ତି ସ୍ନେହ ବହି କି ପୁଣ୍ୟ ଗୋପୀ ଜନଙ୍କର କୋଳେ ଧଇଲେ ଚକ୍ରଧର ପୂର୍ବେ ଅଛନ୍ତି ତପ କରି ସ୍ତନ୍ୟ ପିଆନ୍ତି ନରହରି ପୁଣ୍ୟ କେ କହୁ ତାହାଙ୍କର ଯାହା ନ ପାନ୍ତି ବ୍ରହ୍ମାହର ଏକଥା ନ ଜାଣନ୍ତି କେହି ମାୟାଭିୟାଣ ଭାବଗ୍ରାହୀ ନିତ୍ୟ ଚରାନ୍ତି ବତ୍ସା ବନେ ଗୋପେ ମିଳନ୍ତି ରାତ୍ର ମାନେ ଏମନ୍ତେ ପୁରୀଲା ବରସ ଶୁଣ ରାଜନ କୃଷ୍ଣ ରସ ହରି ହରି ବୋଲ ଦିନେ ଏକ ରାମ ଘେନି ସଙ୍ଗେ ବନେ ମିଳିଲେ ଶ୍ରୀ ରଙ୍ଗେ ପର୍ବତ ନାମ ଗୋବର୍ଦ୍ଧନ କାଳିନ୍ଦୀ ତୀରେ ବୃନ୍ଦାବନ ଗୋପ କୁମର ଘେନି ହରି ସେ ବନେ ଚରାନ୍ତି ବାଛୁରୀ ପର୍ବତେ ଗାଈ ଚରୁଥିଲେ ତଳେ ବତ୍ସାଙ୍କୁ ଅନାଇଲେ ଦେଖି ଧାଇଁଲେ ଅତି ଖରେ ତକ୍ଷଣେ ମିଳି ସ୍ନେହ ଭରେ ଊର୍ଦ୍ଧ୍ୱେ ଲାଙ୍ଗୁଳ ମୁଖ ହୋଇ ପର୍ବତୁ ପଡ଼ନ୍ତେ ଓହ୍ଲାଇ ଗୋପାଳେ ଓଗାଳିଲେ ଆସି करे लौड़ी मान त्रासी तांको बारण न मानिले पर्वत तले न मिलिले आबोरी जे जाहार बच्छा हम्बाड़ी लिहिबार इच्छा तन्य पियांती देहलिहि हुंकार नादे सर्वगाई ओगाली न पारी गोपाले लज्जारे रहिले सकले गोपाले थिले गिरी परे तले मिलिले धातिकारे पुत्रंकु कहंती पियर किंपा आनिल बच्छा पल पीले सकल बाछुरी ओगाली न पारिलु करी माया कुमर मुख चाही गोपाले होइले कमोही निज बालक देखी तले स्नेह करिले काखे कोले चुंबन देई हृदय चापी स्नेहे बुझिले बेनी आखी गोरु गोपाल स्नेह भरे दक्षिण रोहिणी कुमरे भाड़ंती वृक्ष तले रही एमंत देखिला तो नाही पूर्वहु स्नेह अत्यंत एक कथा जानिबा केमंत मोते तो
সন্দেহ লাগিলা কিবা গোবিন্দ মায়া কলা। হরি হরি ବୋଲ। ରାମ ଚାହିଁଲେ ଯୋଗ ବଳେ ଯେତେ ବାଛୁରୀ ଗୋପ ବାଳେ ଦିଶନ୍ତି ଚାରି ଚାରି ଭୁଜ କୋଟିଏ କାମ ଜିଣି ତେଜ ପିତବ ସନ କଟି ମାଝେ ମଣିକୁଣ୍ଡଳର ବିଗଞ୍ଜେ ଦେଖି ଚକିତ ହଳଧର କୃଷ୍ଣଙ୍କୁ କହନ୍ତି ମଧୁର ଦେବତା ଋଷି ଏନୁହନ୍ତି ତୋହର ପ୍ରାୟ କଦିଶନ୍ତି ନିଜ ବାଳକ ବଛା କାହିଁ ତୋ ତହୁଁ ନଦୀ ସଇ ମାୟା କି କରିଅଛୁ ମୋତେ କେମନ୍ତେ ଯିବଇ ପରତେ ହସି ବୋଲନ୍ତି ନନ୍ଦ ବଳା ବ୍ରହ୍ମା କଷଣ ମୋତେ ଦେଲା ବନେ ଭୋଜନ ଦେଖି ମୋର ହରିଲେ ବାଛୁରୀ କୁମର ଏମାନ ଭିଆଇଲି ମୁହିଁ ଶୁଣି ମା ସାବଧାନ ହୋଇ ଶୁଣି ସାନନ୍ଦ ବଳରାମ କୃଷ୍ଣଙ୍କୁ ଦିଅନ୍ତି ଚୁମ୍ବନ ଗୋପେ ମିଳିଲେ ରାତ୍ର କାଳେ ଶୟନ ଯଶୋଦାର କୋଳେ ରଜନୀ ହୋଇଲା ପ୍ରଭାତ ବନେ ଚଳିଲେ ଗୋପୀନାଥ ବ୍ରହ୍ମା ଯେ ବଚ୍ଛା ହରି ନେଲା ମଞ୍ଚକୁ ବର ସେ ହୋଇଲା ବିଧାତା ବିଚାରଇ ମନେ କୃଷ୍ଣେ ଭେଟିବି ବୃନ୍ଦାବନେ କେମନ୍ତ କଲେ ଦାମୋଦର ଆଜ ଦେଖିବି ଗୋପପୁର ବ୍ରହ୍ମା ବିଚାରି ଏହା ମନେ ବେଗେ ମିଳିଲା ବୃନ୍ଦାବନେ ଦେଖିଲା ଯମୁନାର କୂଳେ ବଚ୍ଛା ବାଳକ କୃଷ୍ଣ ମେଳେ ମୁରଲି ବାଇ ନାନା ଛନ୍ଦେ ବାଳକେ ନାଚନ୍ତି ଆନନ୍ଦେ ନିଶ୍ଚିନ୍ତେ ଚରାନ୍ତି ବାଛୁରୀ ମଧ୍ୟେ ବିଜୟ ନର ହରି ଦେଖି ଚକିତ ପ୍ରଜାପତି ବନେ ଚାହଇ ଚଉକତି ଚକିତ ଚିତ୍ତେ ଛନ ଛନ ବିଧାତା ବିଚାରଇ ମନ ବଚ୍ଛା ବାଳକ ମୁହିଁ ନେଇ ମାୟା ଶୟଳେ ଅଛି ତୋଇ ଏହାଙ୍କୁ କାହୁଁ ଭିଆଇଲା ଏମନ୍ତ ବୋଲି ବାହୁଡ଼ିଲା ଦେଖିଲା ନିଜ ପୁରେ ଯାଇ ବଚ୍ଛା ବାଳକ ଅଛନ୍ତି ଶୋଇ ପୁଣି ମିଳିଲା ନଦୀ ତୀରେ ବାଳକେ ଅଛନ୍ତି ସେଠାରେ ଆନନ୍ଦେ ଚରାନ୍ତି ବାଛୁରୀ ନାଚନ୍ତି ବେଣୁ ନାଦ କରି ଉଭୟ ସଙ୍କଟେ ବିଧାତା ମନେ ପାଇଲା ଗୁରୁ ଚିନ୍ତା ପୁଣି ଦେଖିଲା ଯାଇ ଘରେ ଆସି ମିଳିଲା ନଦୀ ତୀରେ ବିଧାତା ବିଚାରି ଚକିତ ବୋଲ ଇଏ କି ବିପରୀତ ମୋର ଭୁବନେ ଶୋଇଛନ୍ତି ପୁଣି ଏ ବନେ ଚରୁଛନ୍ତି ଏହାଙ୍କୁ କାହୁଁ ଏ ଆଣିଲା ମୋତେ ତ ସନ୍ଦେହ ଲାଗିଲା କି ବୁଦ୍ଧି କରିବଇ ଆଜ ମୋତେ ହୋଇଲା ବଡ଼ ଲାଜ ଯେବେ ମୁଁ ବଚ୍ଛା ଦେବି ଆଣି କୋପ କରିବେ ଚକ୍ର ପାଣି କିବା ମୋହର ବଡ଼ ପଣ ହାସ୍ୟ କରିବେ ଦେବଗଣ କରିବି କେବଣ ଉପାୟ ନପୁଣ କୋପେ ଦେବରାୟ କୋପ କରିଣ ଶିରି ବଛି ଆନ ବ୍ରହ୍ମାଏ ଭିଆଇଛି ନୁହଇ ମୋହର ସଞ୍ଚିଲା ଆନ ବ୍ରହ୍ମା କି ଭିଆଇଲା ବାଳକ ବାଛୁରୀ ଭିଆଇ ଗୋବିନ୍ଦ ଅଛି କି ଲୁଚାଇ ନିଜ ମାୟାରେ ନିଜେ ଜଡ଼ି ବ୍ରହ୍ମା ଭ୍ରମିଲା ପଥ ହୁଡ଼ି ମାୟା ମୋହିଲେ ଭଗବାନ ଆନ ମାୟା ଯେ ବିଡ଼ମ୍ବନ ଘୋର ଅନ୍ଧାର ରାତ୍ର ମାନେ କୁହୁଡ଼ି ଦିଶେ କି ଗଗନେ ଦିବସେ ଜୁଳୁ ଜୁଳା ପୋକ ପ୍ରକାଶି ପାରେ କି ଆଲୋକ କ୍ଷଣକେ ହୋଇଲା ସଚେତ ପୁଣି ଚାହଇ ଭୟ ଚିତ୍ତ ଯେତେ ବାଛୁରୀ ଗୋପ ବାଳେ ବ୍ରହ୍ମାଙ୍କୁ ଦିଶନ୍ତି ସକଳେ ନୀଳ ଜଳଦ ତୁନୁ କାନ୍ତି ପିତବସନ ଝଟକନ୍ତି ଶ୍ରବଣେ କୁଣ୍ଡଳ ବିରାଜେ ରବି ଶଶାଙ୍କ ତେଜ ଗଞ୍ଜେ ଶ୍ରୀବତ୍ସ ଚିହ୍ନ କଣ୍ଠେ ମଣି କଟିରେ ରତ୍ନ ଓଢ଼ି ଆଣି ମର୍କତ ସ୍ତମ୍ଭ ଭୁଜ ଚାରି ଶଙ୍ଖ କମଳ ଗଦାଧାରୀ ଦକ୍ଷିଣ କରେ ଚକ୍ର ଶୋହେ ରୂପେ କୋଟିଏ କାମ ମୋହେ କରେ କଙ୍କଣ ହୃଦେ ହାର ଚରଣେ ବାଜେଣି ନୁପୁର କୋମଳ
କୋମଳ ତୁଳସୀର ମାଳେ କଣ୍ଠୁ ଲମ୍ବଇ ପାଦ ତଳେ ବିକଟ କମଳ ଲୋଚନ ଅଧର ବିମ୍ବ ଫଳ ବର୍ଣ୍ଣ ଯାର ମହିମା ପରିମାଣି ବେଦ ପୁରାଣେ ନୋହେ ଜାଣି ସ୍ତୁତି କରନ୍ତି ସୁର ମୁନି ପାଦେ କିଙ୍କର ପଦ୍ମଜୋନି ଅଶେଷ ବ୍ରହ୍ମାଣ୍ଡ ଠାକୁର ବ୍ରହ୍ମାଏ ଖଟନ୍ତି ପୟର ପୂଜନ୍ତି ନାନା ଉପହାରେ ନୃତ୍ୟ କରନ୍ତି ଗୀତ ସ୍ୱରେ ସ୍ତମ୍ଭରୁ ବ୍ରହ୍ମ ପରିଜତେ ବ୍ରହ୍ମାଣ୍ଡେ ଅଛନ୍ତି ଯେ ଯେତେ ପଞ୍ଚ ଇନ୍ଦ୍ରିୟ ପଞ୍ଚଭୂତ ଯେ ଅଧିଷ୍ଠାତା ଦୈବତ ବୁଦ୍ଧି ଚେତନା ଅହଙ୍କାର ଯେତେ ମନର ବିକାର ଯେଝା ବିଷୟ ଅନୁରୂପେ ଖଟନ୍ତି ବ୍ରହ୍ମାଙ୍କ ସମୀପେ ଅଣିମା ଆଦି ଅଷ୍ଟନିଧି କଳା ସ୍ୱଭାବେ କର୍ମ ସାଧି ସୃଷ୍ଟି କରନ୍ତି ଅପ୍ରମିତ ଚଞ୍ଚଳ ବ୍ରହ୍ମାଙ୍କର ଚିତ୍ତ ଖଟନ୍ତି ଗୋବିନ୍ଦ ପୟର ଦେଖି ଚକିତ ବେଦବର ହରି ହରି ବୋଲ କୋଟି ଅଂଶରେ ତୁଲ୍ୟ ନୋହେ ସ୍ୱରୂପ ବ୍ରହ୍ମାଙ୍କର ପ୍ରାୟ ହେମନ୍ତ କୃଷ୍ଣ ମାୟା ଦେଖି ଭয়ে ବୁଝିଲା ଅଷ୍ଟ ଆଖି ଯେସନେ ଦେବୀ ପୂଜା ଯୋଗେ କାଷ୍ଟ ପିତୁଳା ଥୋଇଆগে ତେସନେ ହୋଇ ବେଦବର ରହିଲା ଶ୍ରୀକୃଷ୍ଣ ଛାମୁର ବେଦେ ଗୋଚର ନୋହେ ଯେହୁ ମହାମହିମା ମହାବାହୁ ପ୍ରମାଣି ନ ପାଇଲା ଅନ୍ତ ବ୍ରହ୍ମା ହୋଇଲା ମୋହଗତ କଣ୍ଠେ ହୋଇଲା ପଞ୍ଚ ପ୍ରାଣ ଜାଣିଲେ କମଳାର ମଣ ଅଦୃଶ୍ୟ ଇନ୍ଦ୍ରଜାଲ ମାୟା ବିଶ୍ୱମୂରତି ଯାର କାୟା ମନେ ବିଚାରି ଚକ୍ରଧର ଜାଣିଲେ ବ୍ରହ୍ମାର ଆତୁର ବୋଇଲେ ଅଳପ କର୍ମର ଜ୍ଞାନ ହାରିଲା ବେଦବର ଏବେ କରିବା କର୍ମ ଯେତେ ଧାତା କି ଜୀବ ଜୀବିତେ ବିଚାରି ପଟଳ କାଢ଼ିଲେ ନିଜ ସ୍ୱରୂପ ଦେଖାଇଲେ ବ୍ରହ୍ମାଙ୍କୁ କୃଷ୍ଣ ଦୟା କଲେ ମାୟା ପଟଳ ଉହାଡ଼ିଲେ ଜ୍ଞାନ ପାଇଲା ପ୍ରଜାପତି ଉଠି ଚାହିଁଲା ଚୌକତି ଦେଖିଲା ବୃନ୍ଦାବନ ଲାଗେ ଲକ୍ଷ୍ମୀ ବିଜୟ ଚୌଦିଗେ ବନ୍ୟଜନ୍ତୁଙ୍କ ହିଂସା ନାହିଁ କରନ୍ତି ମିତ୍ର ପ୍ରାୟ ହୋଇ ଦେଖିଲା କଦମ୍ବର ତଳେ କୃଷ୍ଣ ନାଚନ୍ତି କୁତୁହଳେ ପୁଣି ଦେଖିଲା କେହି ନାହିଁ ଚକିତେ ଚୌଦିଗ ଚାହିଁ ସଭୟ ଚିତେ ଛନ୍ନ ଛନ୍ନ ଆରତେ ବୁଝିଲା ନୟନ ଘଡ଼ିକେ ପୁଣି ଅନାଇଲା ଦେଖଇ ଗୋବିନ୍ଦର ଲୀଳା କରେଣ ଅନ୍ନ ପୁଡ଼ା ଘେନି ବଚ୍ଛା ଖୋଜନ୍ତି ବନେ ଭ୍ରମି ଦେଖିବା ହନ ଉପେକ୍ଷିଲା କୃଷ୍ଣର ନିକଟେ ମିଳିଲା ପାଦେ ପଡ଼ିଲା ବେଦବର ଅବନି ଦିଶିଲା ସୁନ୍ଦର ନୀଳ ପାଷାଣ ତଳେ ଥାଇ ସୁବର୍ଣ୍ଣ ଯେମନ୍ତ ଦିଶଇ ଚାରି ମୁକୁଟ ଶିରେ ତ୍ଥିଲା କୃଷ୍ଣର ଚରଣେ ଲାଗିଲା ବେନି ଚରଣେ ଶିର ଦେଇ ଭଏ ବୋଲଇ ତ୍ରାହି ତ୍ରାହି ପୂଜିଲା ଗୋବିନ୍ଦ ପୟର ଦେଇ ବିବିଧ ଉପହାର ପାଦ ଧୋଇଲା ଚକ୍ଷୁ ଲୁହେ ମନ ନିବେଶି କୃଷ୍ଣ ପାଏ ସତେକ ବେଳ ପ୍ରାୟ ପଡ଼ି ଉଠିଲା ବେନି କର ଯୋଡ଼ି ସ୍ତୁତି କରଇ ଚାରି ବେଦେ
ଆନନ୍ଦେ ଶୋକ ଗଦ ଗଦେ ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ ବତ୍ସା ହରଣ ହେହୁ ଛନ୍ଦ ଏଣେ ଛାଡ଼ିବ ମୋହ ଫାନ୍ଦ ଗର୍ବ ଗଞ୍ଜନ ଜାରବାନା ଭକ୍ତ ଜନଙ୍କ ବଜ୍ର ସେନା ଭକ୍ତ ବତ୍ସଳ ନରହରି ଯାହାର ନାହିଁ ମିତ୍ର ଓରି ଶ୍ରୀକୃଷ୍ଣ ପାଦେ ଦେଇଚିତ କହଇ ଦାସ ଜଗନ୍ନାଥ ହରି ହରି ବୋଲ ଶ୍ରୀକୃଷ୍ଣ ପାଦେ ଦେଇଚିତ କହଇ ଦାସ ଜଗନ୍ନାଥ ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ବ୍ରହ୍ମା ଗର୍ଭ ଗଞ୍ଜନେ ନାମ ଚତୁର୍ଦଶ ଅଧ୍ୟାୟ।